ଶୁଖିଲା ପଡ଼ିଛି ଚିଲିକା, ବେଉସା ହରାଉଛନ୍ତି ମତ୍ସ୍ୟଜୀବୀ। ରୋଜଗାରର ଏକମାତ୍ର ମାଧ୍ୟମ ହେଉଛି ଚିଲିକାରୁ ମାଛ ମାରିବା। ହେଲେ କୂଳ ପଇସା ହରାଇ ଭିଟା ମାଟି ଛାଡ଼ି ଦାଦନ ମୁହାଁ ମତ୍ସ୍ୟଜୀବୀ। ସମୁଦ୍ର ଟାଣି ନେଉଛି ଚିଲିକାର ପାଣି। ସମୁଦ୍ର ବାଲି ଓ ବାଉନଗୋଟି ନଦୀନାଳର ଅପଟୁ ମାଟିରେ ପୋତି ହୋଇ ପଡ଼ିଲାଣି ନୀଳାମ୍ବୁ ଚିଲିକା। ବେଉସା ହରାଇ ଦାଦନ ମୁହାଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ପଞ୍ଚାୟତର 5000ରୁ ଅଧିକ ମତ୍ସ୍ୟଜୀବୀ। ଗାଁ ଛାଡ଼ି ବାଲି ସିମେଣ୍ଟ କାର୍ଯ୍ୟ କରିବାକୁ ଶତାଧିକ ମହିଳା ଓ ପୁରୁଷ ବସ୍ରେ ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗତ ଫେବୃଆରୀ 6 ତାରିଖରେ ଅରଖକୁଦା ପଞ୍ଚାୟତ ସରପଞ୍ଚ ସିଡି ଅଧିକାରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ଚିଲିକା ଖୋଳିବାକୁ ଦାବି କରିଥିଲେ ପଞ୍ଚାୟତବାସୀ। ଚିଲିକା ଖୋଳା ନହେଲେ ଦାଦନ ଖଟିବାକୁ ହଜାର ହଜାର ମତ୍ସ୍ୟଜୀବୀ ଯିବେ ବୋଲି ଲିଖିତ ଭାବରେ ପଞ୍ଚାୟତବାସୀ ସିଡିଏକୁ ଦେଇଥିଲେ ଚେତାବନୀ। କିନ୍ତୁ 6 ମାସ ହେବ ଚିଲିକା ଶୁଖିଲା ପଡ଼ିଥିବା ବେଳେ ସମସ୍ୟାର ସମାଧାନ ପ୍ରତି ସରକାର କି ସିଡିଏ ଦୃଷ୍ଟି ଦେଉନଥିବା ବେଳେ ଆଗାମୀ ଦିନରେ ରାଜରାସ୍ତାକୁ ପଞ୍ଚାୟତବାସୀ ଓହ୍ଲାଇବେ ବୋଲି ସରପଞ୍ଚ ଓ ମତ୍ସ୍ୟଜୀବୀମାନେ ଚେତାବନୀ ଦେଇଛନ୍ତି। ଆମ ଲୋକ ମାନେ 7 ବର୍ଷରେ ଆଜ୍ଞା କିଏ କେମିତି ବାହାରୁ କିଏ ଗୋଟେ ଘରୁ ବାହାରୁ କି ଯାଇନଥିଲେ। ଆଜିକାଲି ଆମର ମ୍ୟାକ୍ସିମମ୍ଟା ଆମର 5000-10000 ଲୋକ ଭିତରେ 5000 ଲୋକ ବାହାରକୁ ପଳାଇଛନ୍ତି। ଡେଲି ଆମର ମାଇ ପିଲା ଘରୁ ବାହାରୁ ନଥିଲେ, ଏବେ 400-500 ପିଲା ଆମର ମାଇ ପିଲା ପୁଅ ପିଲା ଏମିତି ହେଇକିରି ଯାଉଛନ୍ତି ସବୁବେଳେ ଆଜ୍ଞା କାମ ଗୁଡ଼ି ସିମେଣ୍ଟ କାମ କରିବା ପାଇଁ ଯାଉଛନ୍ତି। ଆଜ୍ଞା ଚିଲିକା ଭିତରେ ଆମର ସବୁ ଶୁଖି ଯାଇଛି, ଆମେ ଯାଇ ବାହାର କାମ କରିକିରି ଏମିତି ଚଳିବା ପାଇଁ ବ୍ୟବସ୍ଥା କରୁ। ମାଛ ମାଛ ଯେଉଁ ଯେଉଁ ହେଉଥିଲା ସବୁଯାକ କିଛି ନାହିଁ, ଚିଲିକାର କିଛି ନାହିଁ, ସବୁଯାକ ଶୁଖି ଯାଇଛି। ଏବେ ଅତି କମ କିଛି 400 ଲୋକ ଯାଉଛି, ଆମେ ପ୍ରତିଦିନ ଯାଉଛୁ। ଚିଲିକା ଆମର ପୁରା ସମ୍ପୂର୍ଣ୍ଣ ଶୁଖିଗଲାଣି, ତିନିଟା ପ୍ରାକୃତିକ ମୁହାଣ ହେବାରୁ ଆଉ ବାଧ୍ୟ ଲୋକ ତ ପ୍ରାୟ 5000 ପୁରା ବାହାରକୁ ଗଲେଣି। ଏବେ ଅଧିକାଂଶ ଲୋକ ଡେଲି ଆମ ଗାଁ ବସ୍ ପୁରୀ କଂକ୍ରିଟ କାମ କରିବା ପାଇଁ 60-70 ଲୋକ ଯାଉଛନ୍ତି, କାମ କରିକି ପୁଣି ରାତିକି ଫେରୁଛନ୍ତି। ଆଜ୍ଞା ପୁରୀ ଯାଉଛ କାମ କରିବାକୁ, ଆନ୍ଧ୍ରା ଯାଉଛ କାମ କରିବାକୁ, ବିଶାଖାପାଟଣା ଯାଉଛ କାମ କରିବାକୁ, ଖାଇବା ବିନା ରହିରାଣ। ଚିଲିକା ଶୁଖିଗଲା, କିଛି ମିଳୁନି, ଡଙ୍ଗା ସେଇପଟକୁ ଯାଇପାରୁନି। ଆଜ୍ଞା ଆମେ ଥରେ ଆମେ ଗ୍ରାମବାସୀଙ୍କୁ ନେଇକି ଭୁବନେଶ୍ୱର ଯାଇଥିଲୁ ସିଡିଏ ଅଫିସ, ସେଠି ଆମେ ଗୋଟେ କେନାଲ ଖୋଲି ମାନେ ସମୁଦ୍ର ନଈ ଶୁଖିଯିବାରୁ ଗୋଟେ କେନାଲ ଖୋଲିବା ପାଇଁ ଆମେ ଯାଇଥିଲୁ ସେଠି। ସେଇଠି ଆମେ ଅଫିସରଙ୍କୁ ଦେଖା କଲୁ, ଦେଖା କରିକି ଆମେ ତାଙ୍କୁ ଦାବିପତ୍ର ଆମେ ଜଣାଇଥିଲୁ ପଞ୍ଚାୟତର ଜଣାଇକି ଆମେ ଆସିଥିଲୁ। ସେ ଯଥାଶୀଘ୍ର କେମିତି କେନାଲ ଖୋଳିବା ପାଇଁ ଇଏ କରିବା ଚେଷ୍ଟା କରିବା, ସେଥିପାଇଁ ଆମେ ଇଏ କରିକି ଯାଇଥିଲୁ।